ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ, ଅତ୍ୟାଚାରୀ ଥିଲି, କିନ୍ତୁ ଅବିଶ୍ୱାସ ହେତୁ ଅଜ୍ଞାନ ବଳରେ କରିଥିଲି ବୋଲି ଦୟା ପ୍ରାପ୍ତ ହେଲି। ମାନେ ପୂର୍ବରେ ସେ କଣ ଥିଲେ? ନିନ୍ଦକ ଥିଲେ, ତାଡ଼ନାକାରୀ ଥିଲେ, ଅତ୍ୟାଚାରୀ ଥିଲେ। ତାହା କଣ କଲେ? ସେ କ୍ରୁଶରେ ହତ କରିଦେଲେ। ସେଥିପାଇଁ କହିଲେ, ମୁଁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଯଦି ହିଷ୍ଟ୍ରି ଲେଖକ ଥାନ୍ତା, ପାଉଲକୁ କହିଥାନ୍ତା, ପାଉଲ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ବେଳେ ତୁ ନଥିଲୁ, ତୋର ଆଡ୍ରେସ ନଥିଲା, ଏ ମିଛ କଥା କାହିଁକି ଲେଖୁଛୁ? ଏ ମିଛ କଥା କାହିଁକି ତୁ ଲେଖୁଛୁ? ସେ ସମୟରେ ଦୁଇଟି ଡକାୟତ ଛଡା ଯୀଶୁଙ୍କର କ୍ରୁଶ ବିଧ ସମୟରେ କାହାକୁ ଦିଆଯାଇ ନଥିଲା। କିନ୍ତୁ ତାଙ୍କର ଉଦ୍ଦେଶ୍ୟ କଣ? ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଅଭିଳାଷ ସହିତ, ଶରୀରର କାମନା ଇଚ୍ଛାକୁ, ଶରୀରରେ ଗୁଡ଼ାଏ ଇଚ୍ଛା ରହିଛି, ଶରୀରରେ ଗୁଡ଼ାଏ ଇଚ୍ଛା ରହିଛି, ଯାହାକି ପ୍ରଭୁଙ୍କ ବିରୁଦ୍ଧାଚାରୀ ସ୍ୱଭାବ ରହିଛି, ପ୍ରଭୁଙ୍କ ବିରୁଦ୍ଧାଚାରୀ ପାପ ଶରୀରରେ ବସା କରି ରହିଛି। ସେଥିପାଇଁ ପାଉଲ କହୁଛନ୍ତି, ମୋ ଅନ୍ୟ ଆଗରେ ପ୍ରଚାର କରି କାଳେ ଅଗ୍ରାହ୍ୟ ହୋଇଯାଏ, ଏଥିପାଇଁ ମୋ ଶରୀରକୁ କଣ କରୁଛି? ମୋ ଦାସ କରି ବଶ କରି ରଖୁଛି। ତାର ମାନେ ଶାରୀରିକ ଶକ୍ତିକୁ କଣ କରୁଛନ୍ତି? ସେ କ୍ରୁଶରେ ହତ କରୁଛନ୍ତି। ଶାରୀରିକ ଇଚ୍ଛାକୁ କ୍ରୁଶ ହତ କରୁଛନ୍ତି। ସେଥିପାଇଁ କହିଲେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀର ଇଚ୍ଛା କାମନାକୁ କ୍ରୁଶରେ ହତ କରିଅଛନ୍ତି।